खड़ा रु हो म के इना बिदाई दिदे उठी पागल को बोली कथा है फाइनली मोटू बाबू को ओ मोटू बाबू कोन टिके मो ब्लॉग बाबू को हो कहवा आपण माने तो किशोरी भाईना को ना को सुन की वीडियो टिके ए पर्यंत देखिले जदि वीडियो टिके पूरा देखंतु जदि आपण मान को भलो न लागिला ले आपण माने हमकु गाली देबे ए भाई मत खाली सुधि पकेबे लोक आ जदि भलो लागिला लाइक शेयर कमेंट विथ सब्सक्राइब बटन टिके दबे देबे ओ जाहौ थैंक यू भलो कहिला भला कहिला तमे ओके मुपूर्ण आपण स्वागत करुच्छी मोर यूट्यूब चैनल को तो आज ये गेटअप जानी सारी निवर कि गोटे रोसे कम लगे हाँ अज्ञा तो आज आम किशोर भाईना तो होटेल बंद हो गला बीएमसी बंद करदे तो होटेल स्मृति में आज आम निजे मटन करा मैंने मटन को मन पकड़ा कि उपाय नुह तर कि फर्मूला अप्लाई करवा कि पूरा आम स्टाइल आपण भी फॉलो करूँ तांकोठु भी बहुत बढ़िया मटन रोसे करेंगे आ निजे भी खाईपारे पूरा वीडियो देखिए मझे मुझे टिप्स देवी किशोर भाईना तो कहते क्या किसी मसला से सिक्रेट मसला कहते आम सब सिक्रेट कह जोटा कि आप जानवे चलतु बर्तमान देखा बर्तमान किशोर भाईना तो बस बड़ बड़ हंडा आमर बस गोटे बड़ प्रेसर बर्तमान दवा तेल तो मटन तो टे तेल बहुत भल दरकार तेणु बढ़िया से तेल टे पक बर्तमान पकईद पिज किशोर भाई आम कर दुई क्विंटाल मटन रे आम दुई ग्राम मटन बर्तमान कर टमाटो किशोर भाई सीना डुप्लिकेट सस् पकई दौले आम पूरा फ्रेश टमाटो पक कलर पर पड़ो लंका गुंड टे बर्तमान घंटा हाँ देख कि कलर तापर यहाँ पड़ा आमर किशोर भाई किशोर भाई सिक्रेट मसला जोटा कि से मत कही फैंटास्टिक हलदी भी पड़ो पचास हाँ खाली आसून बस लोक भाभीदे तीन जन खाया जी दरकार देख गोटे कलरफुल कलरफुल किशोर भाई मटन ने बर्तमान पकेबा टिके मीट मसला सहित मसलार आड कर लुण मसलाटा को भलसे मिसेवा मसलाटा कलर चेंज हो गला पूरा किशोर भाई डुप्लिकेट देखो झाल ना अवस्था रोसेवास कर किशोर भाईना आपण अनुगुल किशोर भाईना पी डाक भुवनेश्वर मटन हम आलुटा ना भल लगे तेणु आम पक आलु किशोर भाई मटन ने तो आलु प्रबल आलु आलु मटन आलु ला एक्स्ट्रा आलु ला हल्दी रे सिजे दिथे खटा टेस्ट आइबो मटन रो मसला डा भीतर नथे बरा आमे टिके डिफरेंस करिबा आम हिसाब रे करिबा आमे कॉपी करिबानी आसो मटन पडिबो पडियाला आलु आउ डे भलसे घांटी दबा बर्तन भलसे कसियाँ छाड़ दबा आम कहते मटन वाला आज गोटे बड़ पटी मार गोटे बड़ पीसटे चलद किशोरी भाईना के पटी मारू दीदी ना एक्सपायरी सस मार
ସେ ତ ଭଲ ମାଂସ ବର୍ତ୍ତମାନ ତାକୁ ଟିକେ ଦେଇଦେବା ଢାଙ୍କୁଣି ଗୋଡ଼ଣୀ ଦେଇକି ତାକୁ ଟିକେ ଛାଡ଼ିଦେବା ସିଝିବା ପାଇଁ ତ ବର୍ତ୍ତମାନ ତ ଆମର ମଟନ୍ ବସିଛି ମୁଁ ଆପଣଙ୍କୁ ମୋ ସିକ୍ରେଟ୍ କହିଦେଉଛି ଆମର କିଶୋର ଭାଇନା କୁହନ୍ତିନି କାହାକୁ ସିକ୍ରେଟ୍ ସତ କଥା ହେଲା ଆପଣମାନେ ଯେତେବେଳେ ମସଲା ରେଡ଼ି କରିବେ ଅଦା ରସୁଣ ସମସ୍ତେ ଦିଅନ୍ତି ପିଆଜଟା କାଟିକି ପକାନ୍ତି ପିଆଜ ତା ସହିତ ଗ୍ରାଇଣ୍ଡିଙ୍ଗ କରିବେନି ତା ସହିତ ଆମର ଯେତେ ସବୁ ଗୋଟା ମସଲା ଅଛି ଡାଲଚିନ ଗୁଜୁରାତି ଅଳେଇଚ ଗୋଲମରିଚ ତେଜପତ୍ର ଶୁଖିଲା ଲଙ୍କା ଜିରା ଏଇସବୁ ଆଇଟମ୍ ଯିଏ ଯାହା ବି ଜାଣିଛ ରଖିଛନ୍ତି ପାଖରେ କିଛି ଏକ୍ସଟ୍ରା ଆଡ଼୍ କରିବେନି କେବଳ ସେତିକି ଜିନିଷକୁ ସେଇ ଗ୍ରାଇଣ୍ଡିଙ୍ଗରେ ପକାଇବେ କାରଣ ଦୁଇଟା ଆପଣଙ୍କର ବେନିଫିଟ୍ ମିଳିବ ସେ ମସଲାର ଫ୍ଲେଭର ରହିଲା ମସଲାରେ ଆପଣଙ୍କ ଝୋଳରେ ଦ୍ୱିତୀୟ କଥା ହେଲା ସେଇ ଯେଉଁ ଗୋଟା ମସଲାଟା ସେଇଟା ଦେହ ପାଇଁ ବହୁତ ଭଲ ଆମେ ଯଦି ଗୋଟା ପକାଇବା ବାହାର କରିକି ଫୋପାଡ଼ି ଦେଉଛନ୍ତି ଖାଉନାହାନ୍ତି କିନ୍ତୁ ଯଦି ଆମେ ମସଲାରେ ଆଡ଼୍ କରିଥିବା ସେଇଟା ବି ଆମ ଦେହ ଭିତରକୁ ଗଲା ତ ତା'ର କିଛି ସାଇଣ୍ଟିଫିକ୍ ରିଜିନ୍ ଔଷଧୀୟ ଗୁଣ ବି ଆମେ ପାଇଗଲେ ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଭଲ ହେବ ଆଉ ମୁଁ ଯେଉଁ ପ୍ରୋସିଜର୍ରେ କରିଛି ଆପଣ ସେଇ ପ୍ରୋସିଜର୍ରେ କରନ୍ତୁ ଆଉ ଥରେ ଟେଷ୍ଟ କରିକି କୁହନ୍ତୁ ନହେଲେ ଆମକୁ ଯେତେ ଶୁଦ୍ଧିବା କଥା ଶୁଦ୍ଧି ପାରନ୍ତି ଆପଣ ଶୁଦ୍ଧି ପକାଇବେ ବର୍ତ୍ତମାନ ମଟନ୍ଟା ବହୁତ ବଢ଼ିଆସେ କଷି ହେଇଗଲାଣି ତା କଲର୍ ଏଭଳିଆ ଏଭଳିଆ ହେଇଛି ତ ଆଉ ଗୋଟେ ଟିପ୍ସ ହେଲା ବଡ଼ ଟିପ୍ସ ହେଲା ସବୁବେଳେ ମଟନ୍ ଯଦି ଆପଣ ଝୋଳ କରୁଛନ୍ତି ଗରମ ପାଣି ଦେବେ ଏଭଳିଆ ଫୁଟୁଥିବା ପାଣି ଦେବେ ତ ଯାହାଦ୍ୱାରା କି ମଟନ୍ଟା ନଷ୍ଟ ହେବନି ଭଲ ହେବ ମଟନ୍ରେ ସବୁବେଳେ ଗରମ ପାଣି ଦେବେ ଯାହାଦ୍ୱାରା କି ହେବ ଥଣ୍ଡା ପାଣି ଦେଲେ ଚଳିବ ଯେଉଁ ଜାଗାରେ ନାହିଁ ସେ ଜାଗାରେ ଥଣ୍ଡା ପାଣି ହିଁ ଦେବେ ଚଳିବ ହେଇଯିବ କିନ୍ତୁ ଗରମ ପାଣି ଦେବା ଦ୍ୱାରା ମଟନ୍ଟା ଭଲ ରହେ ଏବେ ତା'ର ଗୋଟେ ସେ ଗୋଟେ ଅଲଗା ପ୍ରକାର ଆଉ ଆପଣ ଦେଇ ତ ବର୍ତ୍ତମାନ ଆମେ ଦେଇଦେବା ଏହାର ଢାଙ୍କୁଣି ଏହାକୁ ତିନିଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବା ମଟନ୍ ରେଡ଼ି ତ ମଟନ୍ ପ୍ରାୟ ସବୁ ଗଲାଣି ଭାରି ଆଉ ଟିକେ ଥିଲା ବାମ୍ଫ ତାକୁ ଆମେ ନିଲ୍ କଲୁ ନିଲ୍ କଲା ପରେ ବର୍ତ୍ତମାନ ଓପନ୍ ହେବ ଆପଣମାନେ ଦେଖିଦିଅନ୍ତୁ ୱାଓ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଆପଣମାନଙ୍କୁ କଲର୍ରୁ ଜଣାପଡ଼ିଥିବ ଏ ଟେଷ୍ଟ ଦୂର କଥା କଲର୍ରୁ କ'ଣ ଦେଖାଯାଉଛି ଟେଷ୍ଟ ଅଲଗା କଥା ଆମେ ଖାଇଲା ବେଳକୁ ଆପଣଙ୍କୁ ଦେଖାଇବୁ ତା ପୂର୍ବରୁ ଆଉ ଗୋଟେ କଥା କହିବି ଆପଣ ମଟନ୍ ଯେତେବେଳେ ବି କରୁଛନ୍ତି ମାନେ ସାଙ୍ଗେ ସାଙ୍ଗେ ଗରମ ଖାଇବେନି ଜଷ୍ଟ ଟିକେ ତାକୁ ଥଣ୍ଡା କରି ଖାଇବେ ତ ତା ଟେଷ୍ଟ ବଢ଼ିଯାଏ ଗୋଟେ ବ୍ୟାଚଲର୍ ଟିପ୍ସ ଆପଣଙ୍କୁ ଦେବି ଆମର ମଟନ୍ ଭାତ ଆଉ ପାମ୍ପଡ଼ ହେବ ପାମ୍ପଡ଼ ସେକିବାର ତରିକାଟା ସବୁବେଳେ ଆପଣ ନିଆଁରେ ପକାଉଥିବେ ଏମିତି ଯାଉଥିବ ସବୁବେଳେ ସେକା ପାମ୍ପଡ଼ ଖାଇବା ପାଇଁ ଭଲ ଲାଗେ ସବୁବେଳେ ଗୋଟେ କାମ କରିବେ ଗାଟିକି ରଖିଦେଲ ଏମିତି ଗୋଟେ ତାୱା ନେବେ ଦେଖନ୍ତୁ ତାୱା ହିଟ୍ ହେଲା ହିଟ୍ ହେଲା ପରେ ତା ଉପରେ ପାମ୍ପଡ଼ ସେକିବେ ଏଇଟା ଗୋଟେ ବେଷ୍ଟ ତରିକା ଯେଉଁମାନେ ଟ୍ରାଏ କରିନାହାନ୍ତି କରନ୍ତୁ ତା'ପରେ ମୋତେ କହିବେ ପାମ୍ପଡ଼ଟା କେତେ ବଢ଼ିଆସେ ଶିଖିହେବ ଆଉ କେମିତି ପୁରା ରାଉଣ୍ଡ ସେପ୍ରେ ପୁରା ସିଧା ସିଧା ରହିବ ପୁରା ବଢ଼ିଆ ଲାଗିବ ଜମା ପୋଡ଼ିବନି କିଛି ସେ ସବୁ ଠିକ୍ରେ ସିଝିବ ସବୁ ଜିନିଷ ହେବ ଆପଣମାନେ ସେଭଳିଆ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ପାମ୍ପଡ଼ ଶିଖିବାର ଅସୁବିଧାଟା ଆପଣଙ୍କର ଦୂର କରିଦେଲେ ମୋତେ ଧନ୍ୟବାଦ ଦେବେ ଆଉ ଧନ୍ୟବାଦ ବଦଳରେ ମୋ ଟିକେ ସବସ୍କ୍ରାଇବ୍ ବଢ଼େଇ ଦେବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପାମ୍ପଡ଼ ଶିଖାଉଛୁ ଆଉ ଏଇଟା ହେଲା ବ୍ୟାଚଲର୍ ଟିପ୍ସ ବର୍ତ୍ତମାନ ଆମର ରେଡ଼ି ଭାତ ପାମ୍ପଡ଼ ଏଡ଼େ ମଟନ୍ ମଟନ୍ଟା ଦେଖିକି ଆପଣ ବୁଝିଯାଆନ୍ତୁ କେମିତି ହେଇଛି ଖାଇଲା ବେଳକୁ ଆମେ ଟିକେ ଏନ୍ଜୟ କରିବୁ ତେଣୁ ଆପଣମାନଙ୍କୁ ପୁରା ମସ୍ତାନିଆ ଖାଇବା ହେଇଛି ଏଠି ଆମର ମୁଟୁ ଖାଉଛି ମୁଟୁର ଭାତ ଦେଖିଲେ ଆପଣ ଗଳି ପଡ଼ିବେ ଆଉ ତା ସାଇଡ଼୍ରେ ଯାହା ହାତ ସେଟା ଆପଣ ବୁଝିନିଅନ୍ତୁ କିନ୍ତୁ ଆମେ କହିପାରିବୁ ମୋ ମାଂସ ସରିଲା ଫାଇନାଲି ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବୁ ତ ବେଶୀ ବ୍ଲଗ୍ ବଡ଼ ହେଲେ ଆପଣମାନେ ବି ଦେଖିବେନି ଆମେ ଜାଣିଛୁ ତେଣୁ ଆପଣମାନଙ୍କ ପାଇଁ ଛୋଟ ଛୋଟ ବ୍ଲଗ୍ ପକାଇବା ପାଇଁ ଟ୍ରାଏ କରିବୁ ତ ବର୍ତ୍ତମାନ ବ୍ଲଗ୍ଟି ଏଇଠି ରଖିକି ଆପଣମାନଙ୍କୁ କହୁଛି ଯଦି ଆପଣ ମୋର ବ୍ଲଗ୍ଟି ଭଲ ହେଇଥିବ ତାହେଲେ ଲାଇକ୍ ସେୟାର୍ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ ବାଏ ବାଏ।